ଅଜା ଆଈ ମଉସା ମାଉସୀ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ ପେଟୁରାମକୁ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା ପାପୁଡ଼ି ଚାଟ୍ ଓରଫ ଚାଟ୍ କେମିତି ବନେଇ ଖାଇବା। ଏବେ ଦେଖ ପ୍ରସ୍ତୁତ ପ୍ରଣାଳୀ। ଭଉଣୀ ମୋର ଏବେ ତାକୁ ମଇଦାକୁ ଏବେ ଚକୁଡ଼ି ଦେଇଛି। ଯେଉଁ ଦରକାର ଆମର ଚାଟ୍ ପାଇଁ ଆମର ପାପୁଡ଼ି ସେଇଟା ଆମେ ପ୍ରସ୍ତୁତ କରିବା। ଭଉଣୀ ଦେଖ ଭଲସେ ମଇଦାକୁ ଭଲସେ ଚକୁଡ଼ି ଦେଲା। ତାପରେ ଆମେ ଚାଟ୍ ପାଇଁ ଆମେ ମଟର ଏବଂ ଆମର ଆଳୁ ସିଝେଇ ଦେବା। ମଟର ଏବେ ପକାଇ ଦେଇଛେ, ତା ସହିତ ଆଳୁ କିଛିଟା ଆଳୁ ପକାଇ ଦେଇଛେ ଏବଂ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲେ ଟିକେ ତା ଟେଷ୍ଟ ବି ବହୁତ ଭଲ ରହିବ। ଏବଂ ତା ସହିତ ଆମେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ସାରିଲା ପରେ ବର୍ତ୍ତମାନ ତାକୁ ଗ୍ୟାସରେ ବସାଇଦେବା। ଗ୍ୟାସରେ ବସାଇଦେବା କିଛି ସମୟ ପାଇଁ। ଗୋଟେ କିମ୍ବା ଦୁଇଟା ସିଟି ଆସିଲା ପରେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ସିଟି ଆସିଗଲା, ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଏବେ ଆମେ ପାପୁଡ଼ି ପ୍ରିପାରେସନ୍ କରିବା। ପାପୁଡ଼ି ପାଇଁ ବେଲୁନରେ ତାକୁ ବେଲି ଦେଇଛି। ଭଲସେ ତାକୁ ଟିକେ ଭଲସେ ବେଲିବା ଦରକାର। ଆମେ କିଛି ସମୟ ରଖିଦେଇଥିଲୁ ସେ ଯେଉଁ ଆମର ଗୋଳାଟାକୁ, ଭଲ ପାପୁଡ଼ିଟା ଆମର ଭଲ ହେବ। ଏବଂ ଭଉଣୀଟାକୁ ଭଲସେ ବେଲିଦେଲା ଏବଂ ତା ସହିତ କିଛି କିଛି କଣା କରିଦେଲା। କାହିଁକିନା କଣା ନକଲେ ସେଇଟା ଫୁଲିଯିବ, ଯାହାଫଳରେ କି ପାପୁଡ଼ି ଭଲ ହେବ ନାହିଁ। ତାକୁ ଗୋଲ ଗୋଲ ରାଉଣ୍ଡ କରିବା ପାଇଁ ଗୋଟେ ବୋଟଲର କ୍ୟାପ୍ ଆଣି ତାକୁ ଆମେ କାଟି ଦେଇଥିଲୁ ଏବଂ ଭଉଣୀ ତାକୁ ସେ ଧୀରେ ଧୀରେ କରି ତାକୁ ଆମେ କାଢ଼ୁଛୁ। କାଢ଼ି ସାରିଲା ପରେ ତାକୁ ଆମେ ଏବେ କ'ଣ କରିବା, କଡ଼େଇରେ ପକାଇଦେବା ଛାଣିବା ପାଇଁ। ତେଲ ଟିକେ କଡ଼େଇରେ ତେଲ ପକାଇଦେଲେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲା ପରେ ଆମେ ଯେଉଁ ବେଲିଥିଲେ ପାପୁଡ଼ିକୁ ଆମେ ସେଥିରେ ପକାଇବା। ପାପୁଡ଼ି ଆମେ ଯେତେ ଛାଣିବା ପାପୁଡ଼ି ଦେଖନ୍ତୁ ହେଇଗଲା। ପାପୁଡ଼ି ଏବେ ତେଲକୁ ଛାଣିବା। ଦେଖନ୍ତୁ ପାପୁଡ଼ି କେତେ ଭଲସେ ହେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା। ପାପୁଡ଼ି ଆମର ଭଲସେ ହେଇଗଲାଣି। ତାକୁ ଆମେ କାଢ଼ିଦେବା ଏବଂ ଆଉ କିଛି ଆମେ ସେଇଭଳି ଭାବରେ ପାପୁଡ଼ି ଆମେ ଛାଣି ରଖିବା। ଗୋଲ ଗୋଲ ଏବେ ତାକୁ ଆମେ ସେ ରାଉଣ୍ଡ ସେପ୍ ଆମେ କରିବା ପାଇଁ ତାକୁ ଗୋଟେ ଛୋଟ ଟିଫିନ୍ଟା ଥିଲା, ଆମେ ତାକୁ ୟୁଜ୍ କରୁଛୁ। ପାପୁଡ଼ି ତାକୁ ଭଲସେ ଏବେ ପାପୁଡ଼ି ସମ୍ପୂର୍ଣ୍ଣ ରୂପରେ ଆମେ ତାକୁ ଛାଣିଦେବା। ପାପୁଡ଼ି ଛଣା ଚାଲିଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଘରେ ନିଜେ ପ୍ରିପେୟାର କରି ଖାଇପାରିବେ। କିଛି ଟିକେ କଷ୍ଟ ହେବ କିନ୍ତୁ ଘର ତିଆରିଟା ଆପଣମାନଙ୍କ ପାଇଁ ଭଲ ହେବ। ବଜାରରେ ମିଳୁଥିବା ଏବେ ଚାଟ୍ ତିଆରି କରିବା ପାଇଁ ଆମେ କିଛି ମକା ଆମେ ଛାଣି ରଖିଲେ। ମକା ଛାଣି ଏବେ କରିବା ଚାଟ୍ ପ୍ରିପାରେସନ୍ କରିବା। ଚାଟ୍ ପ୍ରିପାରେସନ୍ ପାଇଁ ଆମେ ଗୋଟେ ଟମାଟୋକୁ ଆମେ ତାକୁ କାଟି ରଖିଛେ। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା ଯେଉଁ ଆମର ରହିଛି ପିଆଜ, ଅଦା, ରସୁଣ, ଟମାଟୋକୁ ଆମେ କ'ଣ କରିବା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ତାପରେ ଆମେ କ'ଣ କରିବା, କଡ଼େଇରେ ଏବେ ଦେଖିବା ତେଲ ଟିକେ ପକାଇଦେବା। ସେଥିରେ କାଶ୍ମୀର ଚିଲି ଟିକେ ରଙ୍ଗ ପାଇଁ ଆମର କଲର୍ ପାଇଁ ଟିକେ ତାକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଆମେ ତାକୁ ଆଡ଼୍ କରିବା। ତା ସହିତ ଆମେ କିଛି ସମୟ ତାକୁ କ'ଣ କରିବା, ତେଲରେ ଟିକେ ତାକୁ ଭାଜିବା। ଦେଖନ୍ତୁ ପାପୁଡ଼ି ଆମର ଛଣା ହେଇକି ରହିଛି। ତା ସହିତ ଆମେ ମକା ବି ଛାଣି ରଖିଦେଇଥିଲୁ। ଏବେ ଆମେ ମସଲାକୁ ଭଲସେ ପ୍ରିପେୟାର କରିବା। ଭଉଣୀ ମୋର ମକାକୁ ଭଲସେ ଛାଣି ରଖିଛି। ପାପୁଡ଼ି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ କିଛି ଲୁଣ ଆଡ଼୍ କରିନେବା। ମସଲାରେ ହଳଦୀ କିଛି ଆଡ଼୍ କରିନେବା ଏବଂ ତାକୁ କିଛି ସମୟ ପାଇଁ ତେଲରେ ଭାଜି ରଖିବା। କିଛି ସମୟ ହେଇଗଲା ପରେ ଆମେ ଦେଖନ୍ତୁ ଆଳୁ ଯେଉଁ ସିଝିଥିବା ଆଳୁକୁ ଆମେ ଚୋପା ଛଡ଼େଇ ସେଥିରେ ତାକୁ ଚୋପା ଛଡ଼େଇ ରଖିବା। କାହିଁକିନା ତାପରେ ଆମେ କ'ଣ କରିବା ନା, ସେ ଯେଉଁ ମସଲା ହେଇଯାଇଛି ସେଥିରେ ଟିକେ ଆମେ କିଛି ଗରମ ମସଲା ଆଡ଼୍ କରିନେବା। ବାସ୍ନା ପାଇଁ ଭଲ, ଟେଷ୍ଟ ପାଇଁ ବି ଭଲ ଲାଗିବ। ସେଥିରେ ଆମେ ତା ଚିକେନ୍ ମସଲା ମଧ୍ୟ ଟିକେ ଆଡ଼୍ କଲେ। ଆମେ କାକୁଡ଼ି ଉପରେ ଯେଉଁ ରଖିଥିବା ଗାର୍ନିସିଂ ପାଇଁ ଆମେ କିଛି କାକୁଡ଼ି, ଗାଜର ଆମେ ତାକୁ କାଟି ରଖିଲେ। ଏଭଳି ଭାବରେ ଦେଖନ୍ତୁ ସେପଟେ ମଧ୍ୟ ତିଆରି ଚାଲିଛି, ପ୍ରସ୍ତୁତି ଚାଲିଛି ଚାଟ୍ ପାଇଁ। ଆଳୁ ସେଥିରେ ପକାଇ ଦେଇଛି। ଆଳୁ କିଛି ସମୟ କଷିଲା ପରେ ମଧ୍ୟ ଆମେ ପିଆଜ, କାକୁଡ଼ି ସବୁ ଚୁନ ଚୁନ କରି ଆମେ ତାକୁ କାଟି ରଖୁଛୁ, ଯେଉଁଟାକି ଗାର୍ନିସିଂରେ ଆମେ ପରେ ବ୍ୟବହାର କରିବୁ। ବହୁତ ଭଲ
ଭଉଣୀ ମୋର ବହୁତ ଅଧିକ ପରିଶ୍ରମ କରି ସେଇଟା ବନେଇଛି, ଦେଖାଯାଉ କେମିତି ତାର ଟେଷ୍ଟ ରହୁଛି। ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଆମେ ତରକାରୀକୁ ଆମେ ଫୁଟିବାକୁ ଦେଇଦେଲୁ ଏବଂ କିଛି ଆମେ ଯେଉଁ ଖଟା ଚାଟ୍ରେ ଟିକେ ଖଟା ପାଣି ଆଣିବା ପାଇଁ ଆମେ ତେନ୍ତୁଳି ପାଣି କିଛି ବତୁରେଇ ରଖିଥିଲୁ, ସେଇଟାକୁ ଆମେ ତାକୁ ତେନ୍ତୁଳି ପାଣି କରିନେବା। ତେନ୍ତୁଳି ପାଣି ପ୍ରସ୍ତୁତ ହୋଇଗଲା। ଏପଟେ ଆମର ପିଆଜ ଗାଜର କାକୁଡ଼ି ସମ୍ପୂର୍ଣ୍ଣ କଟା ହେଇଗଲା। ଏପଟେ ଦେଖନ୍ତୁ ଫୁଟି ବି ଗଲା ଆମର ସେ ଚାଟ୍ଟି। ଏବଂ ଏଥିରେ ଖଟା ପାଣିରେ କିଛି ଆମର ପୁଦିନା ପତ୍ର ଆମେ ଆଡ଼୍ କରିନେଲେ। ଚାଟ୍ ଏବେ ପ୍ରିପେୟାର କରୁଛି, ଦେଖନ୍ତୁ କିଭଳି ଭାବରେ ମୁଁ ଭଉଣୀଟାକୁ ଗାର୍ନିସିଂ କରୁଛି। ସେଥିରେ ଏବେ ଆଡ଼୍ କରିବା ଆମର ପାପଡ଼ି। ମୋ ହାତରେ ତିଆରି ହେଇଛି। ବହୁତ ଭଲ ଥିଲା, କିନ୍ତୁ ଟିକେ ପ୍ରଥମ ଟିକେ ଆମର ସେଇଟା ବହୁତ ମାନେ ସଫ୍ଟ ହେଇଯାଉଥିଲା, କିନ୍ତୁ ଲାଷ୍ଟ ବେଳକୁ ସେଇଟା ଭଲସେ ହେଇଗଲା। ବାସ୍ ଆପଣମାନେ ଘରେ ତିଆରି କରି ଖାଇଲେ ତା'ର ଟେଷ୍ଟ ଅଲଗା ରହିବ। ଆପଣ ମାର୍କେଟରେ ମିଳୁଥିବା ଚାଟ୍ ଠାରୁ ଘର ଚାଟ୍ଟା ଟିକେ ଆପଣଙ୍କୁ ବେଟର୍ ଲାଗିପାରେ, କାହିଁକିନା ନିଜ ହାତରେ ତିଆରି କରି ଖାଇବେ। ଅଏଲ୍ର କ୍ୱାଣ୍ଟିଟି ଆମେ ବହୁତ କମ୍ ବି ୟୁଜ୍ କରୁଛୁ। ଘରେ ଯେଉଁ ଅଧିକା ମସଲା ମସଲି ୟୁଜ୍ କରୁଛନ୍ତି, ସେଇଟା ବି ଆପଣଙ୍କ ଦେହ ପ୍ରତି ଭଲ ନୁହଁ। ଦେଖନ୍ତୁ ମୁଁ ଯେତେବେଳେ ଗାର୍ନିସିଂ କରୁଛି କିଭଳି ଭାବରେ ସେଥିରେ ଆମେ ଯେଉଁ କାଟି ରଖିଥିବା କାକୁଡ଼ି, ପିଆଜ, ଗାଜରକୁ ସେଥିରେ ପକାଉଛି। ଏବେ ମକାକୁ ପକାଇଦେଲା, ଆଡ଼୍ କରିନେଲା। ମକା ଏବେ ଆଡ଼୍ କରି ଦେଖନ୍ତୁ କିଭଳି ସୁନ୍ଦର ଦେଖାଯାଉଛି ଚାଟ୍ଟି। ସେଥିରେ ସେଉ ମଧ୍ୟ କିଛି ଆଡ଼୍ କରିନେଲା। ଚାଟ୍ରେ ଆପଣ ଯେତେ ପ୍ରକାର ଭେରାଇଟିସ୍ର ଆପଣ ଇନଗ୍ରିଡ଼ିଏଣ୍ଟସ୍ ପକାଇ ପାରିବେ, ଯାହାର ଟେଷ୍ଟଟା ତାକୁ ବହୁତ ଅଧିକ କରାଇଥାଏ। ଏବଂ ତା ସହିତ କିଛି ଦହି ଆମେ ଆଡ଼୍ କରିନେଲେ। ଆପଣ ଡିଫରେଣ୍ଟ ଯାହା ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ତା ସହିତ ଚାଟ୍ ମସଲା ଟିକେ ମଧ୍ୟ ଆମେ ଆଡ଼୍ କରିନେଲୁ। ଚାଟ୍ ମସଲା ସହିତ କେମିତି ସୁନ୍ଦର ଦେଖାଯାଉଛି, ତ ପେଟ ପୁରି ଯାଉଛି ଦେଖିକି। ଖାଇଲେ କେମିତି ଲାଗିବ? ଆମେ କିଛି ଧନିଆ ପତ୍ର ଆଡ଼୍ କରିନେଲୁ। ତାପରେ ଆମେ କିଛି ପରିମାଣରେ ଆମର ଯେଉଁ ସସ୍ ଥିଲା, ଟମାଟୋ ସସ୍ ବି ଆଡ଼୍ କରିନେଲୁ। ମୁଁ କହିଲି ନା, ଯେତେ ପ୍ରକାର ଆପଣ ଅଛନ୍ତି ଟେଷ୍ଟ ପାଇଁ ଆପଣ ସବୁଥିରେ ଆଡ଼୍ କରିପାରିବେ। ଚିଲି ସସ୍ ବି ଆପଣ ଆଡ଼୍ କରିପାରିଥାନ୍ତି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଭଉଣୀ ମୋର ସଜେଇ ଦେଇଛି। ଆଉ ଦେଖିକି ତ ପେଟ ପୁରି ଯାଉଛି ମୋର। ଖାଇଲେ ପୁରା ଜମିଯିବ। ମସଲା କମ୍, ସବୁ କମ୍। ଏବେ ଦେଖନ୍ତୁ ତେନ୍ତୁଳି ପାଣି କିଛି ଆଡ଼୍ କରିନେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଦେବେ। ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ଆହୁରି ଉନ୍ନତ କରିବା ପାଇଁ ସାହାଯ୍ୟ କରିବ। ରହୁଛି।